ନୀତାଙ୍କ ଡ୍ୟାନ୍ସରେ ଉଠିଲା ପଡ଼ିଲା କିସ୍। କୁନି କୁନି ପିଲାଙ୍କ ସହ ଖୁବ୍ ନାଚିଲେ ନୀତା। ଭିଡିଓ ଭାଇରାଲ, ଓଡ଼ିଶା କଲା ବାବା। ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ଅର୍ଥାତ୍ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଚେୟାରପର୍ସନ ନୀତା ଅମ୍ବାନୀଙ୍କ ଏହି ଡ୍ୟାନ୍ସର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ହଜାର ହଜାର କୋଟି ଟଙ୍କାର ମାଲିକାଣୀ, ଅଭାବ କେବେ ତାଙ୍କୁ ସ୍ପର୍ଶ କରିନି। ହେଲେ ମନରେ ଟିକିଏ ବି ବଡ଼ଲୋକୀର ଗର୍ବ ନାହିଁ। କୁନି କୁନି ପିଲାଙ୍କ ସହ ଖେଳୁଛନ୍ତି, ସେମାନଙ୍କ ସହ ଖୁବ୍ ନାଚୁଛନ୍ତି। ଆଉ ଜଣେ ଛୋଟିଆ ପିଲାକୁ କୋଳରେ ଧରି ବେଶ୍ ଖୁସି ହେଉଛନ୍ତି ନୀତା। ମିଷ୍ଟି। ସତରେ ମଣିଷ ଧନରେ ଯେତେ ବଡ଼ ହେଉନା କାହିଁକି, ନୀତାଙ୍କ ପରି ମଣିଷଙ୍କୁ ଭଲ ପାଉଥିବା ମଣିଷଟିଏ ହେବା ନିହାତି ଜରୁରୀ। ଗରିବ ଓ ମଧ୍ୟବିତ୍ତ ପିଲାଙ୍କ ପ୍ରତି ତାଙ୍କର ଏ ବ୍ୟବହାର ସମସ୍ତଙ୍କ ଆଖିରେ ଆଜି ତାଙ୍କୁ ଆହୁରି ବଡ଼ କରିଦେଇଛି। ନୀତାଙ୍କ କାର୍ଯ୍ୟସୂଚୀ ଥିଲା ମାତ୍ର 2 ଘଣ୍ଟା। 2 ଘଣ୍ଟା ଭିତରେ ସବୁ କାମ ଶେଷ କରି ଫେରି ଯାଇଥାନ୍ତେ ନୀତା। ହେଲେ କିଟ୍ ଓ କିସ୍ରେ ପିଲାମାନଙ୍କ ସହ ସମୟ ବିତାଉ ବିତାଉ ଭୁଲି ଯାଇଥିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ। ପିଲାମାନଙ୍କ ସହ ଏମିତି ସମୟ ବିତାଉ ବିତାଉ 8 ଘଣ୍ଟା ବିତି ଯାଇଥିଲା। କିସ୍ ହ୍ୟୁମାନିଟାରିଆନ୍ ସମ୍ମାନ ଗ୍ରହଣ ପାଇଁ ମୁମ୍ବାଇରୁ ମାତ୍ର 2 ଘଣ୍ଟା ଲାଗି ଆସିଥିଲେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଚେୟାରପର୍ସନ ନୀତା ଅମ୍ବାନୀ। ଅପରାହ୍ନ 3ଟା 30 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିଥିଲେ ନୀତା। କିସ୍ ଓ କିଟ୍ ପରିଦର୍ଶନ କରିବା ପରେ ସମ୍ପୂର୍ଣ୍ଣ ବିମୋହିତ ହୋଇପଡ଼ିଥିଲେ। ଆଉ ଧାର୍ଯ୍ୟ କାର୍ଯ୍ୟସୂଚୀକୁ ଭୁଲି ରାତି 11ଟା 30ରେ କିଟ୍ ଛାଡ଼ିଥିଲେ ନୀତା ଅମ୍ବାନୀ। ସବୁଠାରୁ ବଡ଼ କଥା ହେଉଛି, ପିଲାମାନଙ୍କୁ ଦେଖି ନୀତା କାରରୁ ଓହ୍ଲାଇ ପାଦରେ ଚାଲି ଚାଲି ସମସ୍ତଙ୍କୁ ଭେଟିଥିଲେ। ପରେ ସେ ଛାତ୍ରଛାତ୍ରୀଙ୍କ ସହ ଦୀର୍ଘ ସମୟ ବିତାଇଥିଲେ। ଛୋଟ ପିଲାଙ୍କୁ କୋଳରେ ଧରି ଗେଲ ମଧ୍ୟ କରିଥିଲେ ନୀତା। ମିଷ୍ଟି। ମିଷ୍ଟି। ହ୍ୟାଲୋ ମିଷ୍ଟି। ସ୍ୱାଗତ ପାଇଁ ପିଲାମାନଙ୍କ ନାଚକୁ ଦେଖି ଗାଡ଼ିରେ ନ ଯାଇ ଚାଲି ଚାଲି ପିଲାଙ୍କ ସହ ମିଶିଥିଲେ। ପିଲାଙ୍କ ସହ ନୀତାଙ୍କ ଏ ନାଚ ଯେମିତି କୋଟିଏ ଟଙ୍କା ବିଞ୍ଚିଦେଲା ଭଳି। କେଉଁଠି ଛାତ୍ରଛାତ୍ରୀଙ୍କ ସହ ମିଶି ନୃତ୍ୟ କରୁଥିଲେ ତ ଆଉ କେଉଁଠି ସେମାନଙ୍କ ସହ କଥାବାର୍ତ୍ତା ହେଉଥିଲେ। ତାଙ୍କର ଏପରି ଭଲ ପାଇବା ଦେଖି ପିଲାମାନଙ୍କ ମଧ୍ୟରେ ବି ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ ନୃତ୍ୟ, ଯୋଗାଭ୍ୟାସ ଓ ଶେଷରେ କୁନି ପିଲାଙ୍କ ଚିତ୍ତାକର୍ଷକ ନୃତ୍ୟରେ ସେ ବିମୋହିତ ହୋଇ ସେମାନଙ୍କ ସହ ନାଚିଥିଲେ। ଏହା ମହାନତାର ଏକ ସୂକ୍ଷ୍ମ ନିଦର୍ଶନ ଥିଲା। ଏହା ବ୍ୟତୀତ ନୀତା ସାମାଜିକ କଲ୍ୟାଣ କାର୍ଯ୍ୟ ପାଇଁ 2010 ମସିହାରେ ରିଲାଏନ୍ସ ଫାଉଣ୍ଡେସନ ନାମକ ଏକ ଦାନକାରୀ ଟ୍ରଷ୍ଟ ପ୍ରତିଷ୍ଠା କରିଛନ୍ତି, ଯାହାକି ଦେଶର ସବୁଠାରୁ ବଡ଼ ଘରୋଇ ଦାନକାରୀ ଟ୍ରଷ୍ଟ ଅଟେ। ଏହା ଅଧୀନରେ ଗ୍ରାମାଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, କଳା, ସଂସ୍କୃତି ଏବଂ କ୍ରୀଡ଼ା ପାଇଁ ସୁବିଧା ଯୋଗାଇ ଦିଆଯାଉଛି। ଏହା ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଜାମ୍ମୁ କାଶ୍ମୀର, ଚେନ୍ନାଇ, ଗୁଜରାଟ ଭଳି ଦେଶର ବିଭିନ୍ନ ସ୍ଥାନରେ ଏହି ଟ୍ରଷ୍ଟ ଉତ୍କୃଷ୍ଟ ସେବା ପ୍ରଦାନ କରିଛି।